ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା, କେଶ ମୂଳରେ ଯଦି ବ୍ରଣ ହୋଇଛି ତାହେଲେ ତା ପାଇଁ କି କ'ଣ ସବୁ ଘରୋଇ ଉପଚାର ଅଛି। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କେଉଁ ସବୁ ଉପାୟରେ ଆମ କେଶରେ ଯଦି ବ୍ରଣ ହୋଇଛି ତାହେଲେ ଭଲ ହୋଇପାରିବ। ତ ପ୍ରଥମ ଉପାୟ ହେଉଛି, ଆପଣ ଗୋଟେ ବଡ଼ ଜାଗାରେ ପ୍ରଥମେ ପାଣି ଗରମ କରିବେ। ସେହି ପାଣିରେ ଗୋଟେ କପ୍ ନିମ୍ବ ପତ୍ରକୁ ଆଣିକି ସିଝାନ୍ତୁ। ସିଝା ନିମ୍ବ ପତ୍ରକୁ ଆପଣ ଥଣ୍ଡା କରିବାକୁ ଛାଡ଼ିଦେବେ। ସେଇଟା ଯେତେବେଳେ ଥଣ୍ଡା ହୋଇଯିବ ସେଟାକୁ ଲଗାଇ କେଶରେ ଆପଣ ଘଣ୍ଟେରୁ 2 ଘଣ୍ଟା ରଖନ୍ତୁ। ତାପରେ ଆପଣ ଶାମ୍ପୁ ବ୍ୟବହାର କରି ଯଦି ଆପଣ କେଶ ଧୋଇଦେବେ ତାହେଲେ ଆପଣଙ୍କର କେଶ ମୂଳରେ ଯଦି ବ୍ରଣ ହୋଇଥିବ ତାହେଲେ ସିଏ ଭଲ ହୋଇଥାଏ। ଏହି ଉପଚାରଟା ଯଦି ଆପଣ ଦିନଯାକ ଭିତରେ ଗୋଟିଏ ଥର କରୁଛନ୍ତି ଏବଂ 30 ଦିନ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କରୁଛନ୍ତି ତାହେଲେ ଆପଣଙ୍କ କେଶରେ ଯେଉଁ ବ୍ରଣ ହୋଇଥିବ ସିଏ ଭଲ ହୋଇଥାଏ। ନହେଲେ ଆପଣ ମେଥି ପତ୍ରର ବ୍ୟବହାରରେ ମଧ୍ୟ ଆପଣଙ୍କ କେଶ ମୂଳରେ ହୋଇଥିବା ବ୍ରଣକୁ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ 2ଟା ବଡ଼ ଚାମଚ ମେଥି ପତ୍ରର ଆବଶ୍ୟକ। ସେଥିରେ ଅଳ୍ପ ଟିକେନାକୁ ପାଣି ମିଶାଇକି ତା'ର ଗୋଟେ ଭଲ ପେଷ୍ଟ ବନାନ୍ତୁ। ସେହି ପେଷ୍ଟଟା ଆପଣ କେଶ ମୂଳରେ ଲଗାଇକି 15 ମିନିଟ୍ ପର୍ଯ୍ୟନ୍ତ ରଖିବେ। ତାପରେ ତାକୁ ଅଳ୍ପ ଶାମ୍ପୁ ବ୍ୟବହାର କରି ଯଦି ଆପଣ ଧୋଇ ଦେଉଛନ୍ତି ତାହେଲେ 15 ଦିନ ଭିତରେ ଆପଣଙ୍କ କେଶ ମୂଳରେ ହୋଇଥିବା ବ୍ରଣ ଭଲ ହୋଇଥାଏ। ନହେଲେ ଆପଣ ଲେମ୍ବୁର ରସ ବ୍ୟବହାର କରି ମଧ୍ୟ ଆପଣଙ୍କ କେଶ ମୂଳରେ ହୋଇଥିବା ବ୍ରଣକୁ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ 3ଟା ବଡ଼ ଚାମଚ ଲେମ୍ବୁ ରସ ଏବଂ ଗୋଟେ ଛୋଟ ଚାମଚ ପାଣି ମିଶାଇକି ଗୋଟେ ଭଲ ମିକ୍ସଚର୍ ବନାଇବାର ଅଛି। ସେହି ମିକ୍ସଚର୍ଟା ଯଦି ଆପଣ କେଶରେ ଲଗାଇକି 1/2 ଘଣ୍ଟାରୁ 45 ମିନିଟ୍ ରଖିବେ, ତାପରେ ଅଳ୍ପ ଶାମ୍ପୁ ବ୍ୟବହାର କରିକି ନିଜ କେଶ ଧୋଇ ଦେଉଛନ୍ତି ତାହେଲେ ଆପଣଙ୍କ କେଶ ମୂଳରେ ହୋଇଥିବା ବ୍ରଣ ସବୁ ଭଲ ହୋଇଥାଏ। ଏହି ଉପାୟଟା ଆପଣ ଯଦି 30 ଦିନ ପର୍ଯ୍ୟନ୍ତ କରିବେ ତାହେଲେ ଦେଖିବେ ଆପଣଙ୍କ କେଶ ମୂଳରେ ଯେଉଁ ବ୍ରଣ ହୋଇଛି ସିଏ ନିଶ୍ଚିତ ଭାବରେ ଭଲ ହୋଇଯିବ। ନହେଲେ ଆପଣ ମହୁ ଏବଂ ଡାଲଚିନିର ବ୍ୟବହାରରେ ମଧ୍ୟ ଆପଣଙ୍କ କେଶ ମୂଳରେ ହୋଇଥିବା ବ୍ରଣକୁ ଭଲ କରିପାରିବେ। ସେଥିପାଇଁ କି ଆପଣଙ୍କୁ 2ଟା ବଡ଼ ଚାମଚ ମହୁ ଏବଂ 2ଟା ବଡ଼ ଚାମଚ ଡାଲଚିନିର ଆବଶ୍ୟକ। 2ଟା ଯାକକୁ ମିଶାଇକି ଆପଣ ଗୋଟେ ଭଲ ପେଷ୍ଟ ବନାନ୍ତୁ। ସେହି ପେଷ୍ଟଟା ଯଦି ଆପଣ କେଶ ମୂଳରେ ଲଗାଇକି 1/2 ଘଣ୍ଟା ପର୍ଯ୍ୟନ୍ତ ରଖିବେ, ତାପରେ ତାକୁ ଶ୍ୟାମ୍ପୁ ବ୍ୟବହାରରେ ଆପଣଙ୍କ କେଶ ଧୋଇଦେବେ ତାହେଲେ ଆପଣଙ୍କ କେଶ ମୂଳରେ ହୋଇଥିବା ବ୍ରଣ ଭଲ ହୋଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଆମେ ଯାହା ବି ଉପାୟ କହିଲୁ ସେହି ମଧ୍ୟରୁ କୌଣସି ବି ଗୋଟିଏ କିମ୍ବା ଯୋଡ଼େ କରନ୍ତୁ ଏବଂ ଆପଣଙ୍କ ଏକ୍ସପିରିଏନ୍ସ ଆମ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି, ଆପଣଙ୍କ ସହିତ ପୁଣି ଦେଖା ହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନ୍ରେ କ୍ଲିକ୍ କରିବାକୁ। ବେଲ୍ ବଟନ୍ରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜ୍ର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।